ଜୟ ଜଗନ୍ନାଥ। ଆପଣମାନଙ୍କୁ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା କେତୋଟି ମଜାଳିଆ ପ୍ରଶ୍ନ ଉତ୍ତର ବିଷୟରେ। ପ୍ରଥମ ପ୍ରଶ୍ନ, ଦାନ କଲେ ମୋର ବୃଦ୍ଧି ହୁଏ, କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ। ମୁଁ କିଏ? ଉତ୍ତର, ଜ୍ଞାନ କିମ୍ବା ବିଦ୍ୟା। ଏହାକୁ ଯେତେ ଦାନ କରିବା, ସେତେ ବୃଦ୍ଧି ହେବ, କିନ୍ତୁ ସାଇତି ରଖିଲେ ସବୁ ନଷ୍ଟ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ କିଏ ମରିଯାଏ? ଉତ୍ତର, ଖାଇଲେ ଭୋକ ମରିଯାଏ। ପ୍ରଶ୍ନ, କେଉଁ ଟେବୁଲର କୌଣସି ଗୋଡ଼ ନାହିଁ? ଉତ୍ତର, ଟାଇମ୍ ଟେବୁଲର କୌଣସି ଗୋଡ଼ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କିଏ ବାରମ୍ବାର ଧକ୍କା ଖାଇଲେ ବି ସେ କେବେ କିଛି କୁହେ ନାହିଁ? ଉତ୍ତର, ଦରଜା ବାରମ୍ବାର ଧକ୍କା ଖାଇଲେ ବି କିଛି କୁହେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାହାର ଦାନ୍ତ ଅଛି, କିନ୍ତୁ ସେ କାମୁଡ଼ି ପାରେ ନା? ଉତ୍ତର, ପାନିଆର ଦାନ୍ତ ଥିଲେ ବି ସେ କାମୁଡ଼ି ପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କାହାର ଆଖି ଅଛି, କିନ୍ତୁ ସେ ଦେଖିପାରେ ନାହିଁ? ଉତ୍ତର, ନଡ଼ିଆର ଆଖି ଥିଲେ ବି ସେ ଦେଖିପାରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଥିରେ ଛିଦ୍ର ଅଛି, କିନ୍ତୁ ସେ ଜଳ ବହନ କରିପାରେ? ଉତ୍ତର, ସ୍ପଞ୍ଜରେ ଛିଦ୍ର ଅଛି, କିନ୍ତୁ ସେ ଜଳ ବହନ କରିପାରେ। ପରବର୍ତ୍ତୀ ପ୍ରଶ୍ନ, କାହାର ମସ୍ତକ ଓ ପାଦ ଅଛି, କିନ୍ତୁ ସେ ଚାଲିପାରିବ ନାହିଁ କି ଚିନ୍ତା କରିପାରିବ ନାହିଁ? ତାହାର ନାମ କ'ଣ? ଉତ୍ତର, ପର୍ବତର ମସ୍ତକ ଓ ପାଦ ଅଛି, କିନ୍ତୁ ସେ ଚିନ୍ତା କରିପାରିବ ନାହିଁ କି ଚାଲିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପଥର ହେଲେ ବି ସେ ପାଣି ଦିଏ। ଉତ୍ତର, କୁଆପଥର। ତାକୁ କିଛି ସମୟ ରଖିଦେଲେ ତାହା ପାଣି ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଟାଣିଲେ ଛୋଟ ହୋଇଯିବ? ଉତ୍ତର, ବିଡ଼ି କିମ୍ବା ସିଗାରେଟ୍ ଟାଣିଲେ ଛୋଟ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଠାରେ ଥାଏ, ମାତ୍ର ମୋତେ କେହି ଧରିପାରନ୍ତି ନାହିଁ। ମୋର ନାମ କ'ଣ? ଉତ୍ତର, ପବନ, ଯିଏ କାହାକୁ ଧରା ଦିଏ ନାହିଁ, କିନ୍ତୁ ସବୁଠାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମୂଷା, କିନ୍ତୁ ଗାତରେ ରହେ ନାହିଁ। ସେ କେଉଁ ମୂଷା? ଉତ୍ତର, ଗୁଣ୍ଡିଚି ମୂଷା, ଯିଏ ଗଛରେ ରହେ। ପରବର୍ତ୍ତୀ ପ୍ରଶ୍ନ, ସେ ପକ୍ଷୀ ନୁହେଁ, କିନ୍ତୁ ଆକାଶରେ ଉଡ଼ିପାରେ। ସେ କିଏ? ଉତ୍ତର, ଉଡ଼ାଜାହାଜ ଏକ ଯନ୍ତ୍ର, କିନ୍ତୁ ପକ୍ଷୀ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପବନ ପାଇଲେ କିଏ ମରେ? ଉତ୍ତର, ପବନ ପାଇଲେ ଝାଳ ମରିଯାଏ। ପ୍ରଶ୍ନ, କିଏ ବଗିଚା ଚାରିପଟେ ବୁଲେ, କିନ୍ତୁ ଚାଲିପାରେ ନାହିଁ? ଉତ୍ତର, ବାଡ଼ ବଗିଚା ଚାରିପଟେ ବୁଲିଥାଏ, କିନ୍ତୁ ଚାଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଚଲେଇଲେ ଚାଲେ, କିନ୍ତୁ ଆଗକୁ ଚାଲିପାରେ ନାହିଁ। ସେ କିଏ? ଉତ୍ତର, ପଙ୍ଖାକୁ ଚଲାଇଲେ ଚାଲେ, କିନ୍ତୁ ସେ ଆଗକୁ ଯାଇପାରେ ନାହିଁ। ପ୍ରଶ୍ନ, କିଏ ସବୁବେଳେ ଉଡ଼ୁଥାଏ, କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଏ ନାହିଁ? ଉତ୍ତର, ପତାକା ସବୁବେଳେ ଗୋଟିଏ ସ୍ଥାନରେ ଉଡ଼ୁଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡ, ବାଳ ଓ ଫଳ କେଉଁ ଗୁଣରେ ସମାନ? ଉତ୍ତର, ଉଭୟ ପାଚନ୍ତି। ପ୍ରଶ୍ନ, ମୋ ଠାରୁ ଯେତେ କାଢ଼ି ନେବ, ମୁଁ ସେତେ ବଡ଼ ହେବି। ମୁଁ କିଏ? ଉତ୍ତର, ଗାତ। ପରବର୍ତ୍ତୀ ପ୍ରଶ୍ନ, କାହାର ଶଯ୍ୟା ଅଛି, କିନ୍ତୁ ଶୁଏ ନାହିଁ? ଉତ୍ତର, ନଦୀର ଶଯ୍ୟା ଅଛି, କିନ୍ତୁ ସେ ଶୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ପରେ ବି ଠିଆ ହୋଇପାରେ। ସେ କିଏ? ଉତ୍ତର, ମୃତ୍ୟୁ ପରେ ବି ଗଛ ଠିଆ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, ତାକୁ ଯେତେ ଖାଇଲେ ବି ପେଟ ପୂରେ ନାହିଁ। ସେ କିଏ? ଉତ୍ତର, ଯେତେ ମାଡ଼ ଖାଇଲେ ବି ପେଟ ପୂରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାଙ୍ଗିଦେଲେ ବି ସେ ଗୋଟିଏ। ସେ କିଏ? ଉତ୍ତର, ଖିଲିପାନ ଭଙ୍ଗା ହେଲେ ବି ଗୋଟିଏ। ପରବର୍ତ୍ତୀ ପ୍ରଶ୍ନ, ମନା କଲେ ବି ସେ ସାଙ୍ଗ ଛାଡ଼େ ନାହିଁ। ସେ କିଏ? ଉତ୍ତର, ଛାଇକୁ ଯେତେ ମନା କଲେ ବି ସାଙ୍ଗ ଛାଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଯେତେ ବାଣ୍ଟିଲେ ବି ସରେ ନାହିଁ। ତାହାର ନାମ କ'ଣ? ଉତ୍ତର, ନିଆଁକୁ ଯେତେ ବାଣ୍ଟିଲେ ବି ସରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତାପ ନ ପାଇ ବି ଗରମ ହୁଏ। ସେ କିଏ? ଉତ୍ତର, ଉତ୍ତାପ ନ ପାଇ ବି ମୁଣ୍ଡ ଗରମ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆଖି ଥିଲେ ବି ଅନ୍ଧ। ସେ କିଏ? ଉତ୍ତର, ମୂର୍ଖର ଆଖି ଥିଲେ ବି ସେ ଅନ୍ଧ। ପରବର୍ତ୍ତୀ ପ୍ରଶ୍ନ, ଦିନରେ କାମ ନ କରି କିଏ ମଜୁରୀ ପାଇଥାଏ? ଉତ୍ତର, ରାତି ଜଗୁଆଳି ଦିନରେ କାମ ନ କରି ବି ମଜୁରୀ ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପରିଷ୍କାର ଥିଲାବେଳେ କଳା, କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା? ଉତ୍ତର, କଳାପଟା ପରିଷ୍କାର ଥିଲାବେଳେ କଳା, କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା। ପରବର୍ତ୍ତୀ ପ୍ରଶ୍ନ, ଭାରତ ଏପରି କ'ଣ ତିଆରି କରେ, ଯାହା ଅନ୍ୟ ଦେଶରେ ନାହିଁ? ଉତ୍ତର, ଭାରତ ଭାରତୀୟମାନଙ୍କୁ ତିଆରି କରେ, ଯାହା ଅନ୍ୟ ଦେଶ କରିପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଜା, କିନ୍ତୁ ପିତାମହ ନୁହେଁ। ସେ କିଏ? ଉତ୍ତର, ଛେଳିର ପ୍ରତିଶବ୍ଦ ଅଜା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ମୋର ଜେସିବି ଜିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଅଧିକରୁ ଅଧିକ ଏମିତି ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ ହେବି। ଧନ୍ୟବାଦ, ନମସ୍କାର।